जगबंधु घर रामपुर गाँव रे तांकर गोटे बोली अलियोली झील ता ना होची सुशीला। सुशीला जेतेबेले छोट थिला सेतेबेले तांको बोऊंकर देहांत होइतिला। आउ सेबेठारु जगबंधु सुशीला को बहुत जत्नर सह पालिचंती। सुशीला देखिबाकू जेमती सुंदर बुद्धिमती मध्य। जगबंधुंकर जड़े बाल्य बंधु थांती तांको घर सेइठारु 4 कोस दूर। आउ तांको ना होची दिवाकर। दिवाकरंकर गोटे पुओ थिला ता ना होची प्रभाकर। प्रभाकर बहुत भल पिला सेइथि पई जगबंधु ताकू ज्वाई करिया पई केबेठारु मन बळै बसिचंती। आउ दिवाकर मध्य सुशीला को बोहू करिया पई केबेठारु चाहि बसिचंती। जेतेबेले प्रभाकर कथा घरे पड़े सेतेबेले सुशीला टिके लाजई हसी दिए। आउ सेइथिरु जगबंधु जानती जे सुशीलार बाहागर प्रति कौनसी आपत्ति नहीं। दिने उपର बळी जगबंधु कहिले, देख झियो मु दिवाकर घर को बहुत दिन हेलानी जाइनी। मु आज टिके ता घर को जाउछि। आउ राति रे सेइठी रही। आउ सकाळ उठी घर को आसी। आउ हां तू घरे कबाट दे आराम रे सोई पड़ी। सुशीला कहिला, बापा आपण आदौ चिंता करंतु। मु घर कबाट दे आराम रे रही जीवी। ठीक संज बेले वर्षा है। सुशीला सहल सहल खिया पिया करी सेज पाखरे गोटी पोथी धरी बसी पड़िला। सेते बेलकू राति आसी अधे हेला। आउ एई समय हठात कई जने कबाट बाड़ेला। सुशीला झरका खोली देखे तो बाहर कई जने वृद्धा छिड़ा होइछन्ती। आउ जे कि बाटोई परी देखा जाउछन्ती। सुशीला विलंब न करी से वृद्धा जन को घर भीतर को पाछोटी आनी। आउ तांको पचारिला, बाबा तमे कौन खाइछ ना नहीं? वृद्धा जनक मुंड हलै कहिला, ना मां मु किछि भी खाइनी। सुशीला संगे संगे तांको घरे थिबा भात डाली तरकारी आनी बाढ़ी देला। आउ वृद्धा जनक खाइबा को बसी पड़िले। सुशीला बुढ़ा पाई बाहर घरे सेज पारुथिला। आउ एई समय से हठात अनुभव कला ता बेक जगाटा कहीं ठंडा ठंडा लगुच। आउ से बुली पड़ी देखिला ता बेकरे से बुढ़ा छुरी लगे देछि। आउ छुरी लगे कहिला, सुन ए घरे जेते जहा धन संपत्ति अछि सांगे सांगे मते आनिक दे, नहले तोर अकाल रे जीवन चली जीव। सुशीला धीर कंठरे कहला, बाबा मु तुमको एते भल संबोधित कली, तुमको मु आश्रय देली, आउ तमे तार परिणाम या देल। तमे जेमती पाप करूच यार भागीदार केही हेबेनी। यार भागीदार केवल तमे हबो। ता कथा सुनी बुढ़ा रुक्ष भाव रे कहिला, तू पुणी मते ज्ञान शिखौचु? मु तते जहा कहूची तू सेया कर, नहले परिणाम बहुत भयंकर हब। एक कथा सुनी सुशीला टिके काबा हो गला।
ଆଉ ତାପରେ କହିଲା, ହେ ବୁଢ଼ା ମହାଶୟ, ମୁଁ ପୁରା ତମକୁ ଏଇ ଘରେ ଆଶ୍ରୟ ଦେଇଥିଲି, ତମେ ପୁଣି ମୋ ଜୀବନ ନେବାକୁ ବସିଛ। ବୁଢ଼ା କହିଲା, ତୋର ଆଜି କୌଣସି ଭାଷଣ ମୁଁ ଶୁଣିବାକୁ ଚାହେଁନି, ମୁଁ ଆସିଛି ମୋ କାମ ହାସଲ କରିବା ପାଇଁ। ସାଙ୍ଗେ ସାଙ୍ଗେ ସୁଶୀଳା କହିଲା, ମୁଁ ଯୋଉ ହାତରେ ତମକୁ ଖାଇବାକୁ ଦେଇଥିଲି ସେଇ ହାତରେ ମୁଁ ଟଙ୍କା ପଇସା ଦେଇପାରିବିନି। ତମେ ଗୋଟେ କାମ କର, ଆମର ସେ ଛୋଟ ଘରେ ଗୋଟେ ସିନ୍ଦୁକ ଅଛି, ସେଇ ଭିତରେ ଯାହା ଟଙ୍କା ସୁନା ରୂପା ଅଛି ତମେ ଯାଇ ନେଇଯାଅ। ଏଇ କଥା ଶୁଣିବା କ୍ଷଣି ବୁଢ଼ା ସେ ଘର ଭିତରକୁ ଚାଲିଗଲା। ଆଉ ସୁଶୀଳା ଚାଲାକ କରି ସେ ଘର ଦ୍ୱାରକୁ ଦେଇଦେଲା। ଆଉ ଏଇ ସମୟରେ ସେ ବୁଢ଼ା ଭୀଷଣ ଜୋରେ ଚିତ୍କାର କଲା। ଆଉ ସୁଶୀଳା କହିଲା, ଶୁଣ, ତମେ ଯଦି ଅଧିକ ଚିତ୍କାର କରିବ ତାହେଲେ ମୁଁ ଗାଁ ଲୋକଙ୍କୁ ଡାକିଦେବି, ଆଉ ଗାଁ ଲୋକ ଆସିଲେ ତମ ଅବସ୍ଥା 12 ବଜେଇଦେବେ। ଆଉ ହଁ, ସକାଳେ ବାପା ଆସିଲେ ଅବଶ୍ୟ ସେ ତମକୁ ଛାଡ଼ି ଦେଇପାରନ୍ତି, କାରଣ ସେ ବହୁତ ଦୟାଳୁ ଲୋକ। ଏ କଥା ଶୁଣି ବୁଢ଼ାଟି ଥମିଗଲା। ବିଚାରୀ ସୁଶୀଳା କରିବ ବା କଣ? ସିଏ ଦୀପ ଲଗେଇ ବହି ପଢୁଥିଲା। ଧୀରେ ଧୀରେ ବର୍ଷା ମଧ୍ୟ କମିବାକୁ ଲାଗିଲା। ଆଉ ଭୋରୁ ଭୋରୁ ସେ କବାଟ ଖୋଲି ଦେଖିଲା ବେଳକୁ କେହି ଜଣେ ଯୁବକ ତାଙ୍କ ଘର ଆଡ଼ିକି ଆସୁଛନ୍ତି। ଆଉ ସେ ଯୁବକ ଜଣକ ସୁଶୀଳାକୁ ପଚାରିଲା, ଆଚ୍ଛା, ତମେ ମତେ ଚିହ୍ନି ପାରୁଛ? ସୁଶୀଳା ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ହଁ, ମୁଁ ତମକୁ ଚିହ୍ନି ପାରୁଛି। ତମେ ହେଉଛ ଆନନ୍ଦ। ଆମ ଲଳିତା ବାହାଘରରେ ବରଯାତ୍ରୀରେ ଆସିଥିଲ। ମୁଁ ତମକୁ ଭଲ ଭାବରେ ଜାଣିଛି। ଆନନ୍ଦ ସୁଶୀଳାକୁ କହିଲା, ତମେ ମତେ ଠିକ ଚିହ୍ନି ପାରିଛ। ଆଉ ସେଇ ବରଯାତ୍ରୀରେ ମୋର ତମେ ପସନ୍ଦ ହେଇଥିଲ। ଆଚ୍ଛା, ସେ ଘର ଭିତରେ କେହି ଜଣେ ବୁଢ଼ା ଲୋକ ଝରକା ପଟେ ଚାହୁଁଛନ୍ତି, କିଏ ସେ? ସୁଶୀଳା ସାଙ୍ଗେ ସାଙ୍ଗେ କହିଲା, ସେ ଜଣେ ଚୋର। ଆଉ କଣ ପାଇଁ ସେ ଘର ଭିତରକୁ ଆସିଛନ୍ତି ସେ କଥା ମଧ୍ୟ ସେ ଆନନ୍ଦକୁ ସେଦିନ କହିଲା। ସବୁ କଥା ଶୁଣି ଆନନ୍ଦ ହସି କହିଲା, ସୁଶୀଳା, ସେ କୌଣସି ଚୋର ନୁହେଁ, ସିଏ ହେଉଛି ମୋ ଘରର ଚାକର। ଆଉ ମୁଁ ହିଁ ତାକୁ ତମ ଘରକୁ ପଠେଇଥିଲି ତମକୁ ପରୀକ୍ଷା କରିବା ପାଇଁ। ଆଉ ସେ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇଛ। ମୁଁ ଭାବୁଥିଲି ତମେ ଆମର ଧନୀ ଆଉ ଆଧୁନିକ ଘରେ ଠିକ ଭାବରେ ଚଳିପାରିବ କି ନାହିଁ, ଆଉ ସେ ଆଶଙ୍କା ମୋର ଆଜି ତମେ ଦୂର କରିଦେଲ। ସୁଶୀଳା ଖୁଣ୍ଟ ପରି ଛିଡ଼ା ହେଇଥିଲା। ଆଉ ଏହି ସମୟରେ ଆନନ୍ଦ ପଚାରିଲା, ଆଚ୍ଛା, ମୋ ପ୍ରସ୍ତାବ ବିଷୟରେ ତମେ କିଛି କହିଲନି ଯେ? ସଙ୍ଗେ ସଙ୍ଗେ ସୁଶୀଳା କହିଲା, ତମେ ବି ଆସିପାର, ଆଉ କେବେ ବି କାହା ସହିତ ଏମିତି ଖେଳିବାକୁ ଚେଷ୍ଟା କରିବନି। ତା ଛଡ଼ା ମୁଁ ଯଦି ଏଠି ମୂର୍ଚ୍ଛା ଯାଇଥାନ୍ତି, କିଏ ମୋର ଲାଭହାନି ବୁଝିଥାନ୍ତା? ଆଉ ଯଦି ମୁଁ ଚିତ୍କାର କରିଥାନ୍ତି ଆଉ ଗାଁ ଲୋକ ଆସି ତମ ଚାକରକୁ ବାଡ଼େଇଥାନ୍ତେ, ତାହେଲେ କିଏ ତା ପିଠରେ ପଡ଼ିଥାନ୍ତା? ଏସବୁ କଥା କହି ସୁଶୀଳା ତାଙ୍କ ଚାକରକୁ ଖୋଲିଦେଲା। ଆଉ କହିଲା, ତମେ ବି ଆସିପାର। ଆଉ ତା ଛଡ଼ା ଆପଣଙ୍କ ମନକୁ ଝିଅଟି ପସନ୍ଦ ହେଇଗଲେ କିଛି ହବନି, ଝିଅର ବି ଆପଣ ପସନ୍ଦ ହେବା ଦରକାର। ଏଇ କଥା କହି
ସୁଶୀଳା ତାଙ୍କୁ ସେଠୁ ଯିବା ପାଇଁ କହିଲା। ଆଉ ଆନନ୍ଦ ସେଠୁ ନିରାଶ ହେଇ ଚାଲିଗଲା। ଆଉ ତାପରେ ପରେ ଜଗବନ୍ଧୁ ଆସି ପହଞ୍ଚିଲେ। ଆଉ ସେ ବହୁତ ଖୁସି ଜଣା ପଡୁଥିଲେ। ଆଉ ସେ ଝିଅକୁ କହିଲେ, ବୁଝିଲୁ ମା, ଦିବାକର ଯୋଉ ଜାହାଜରେ ଯାଇଥିଲା, ତୁ ତ ସେ କଥା ଶୁଣିଛୁ। ସିଏ ଏବେ ଘରକୁ ଫେରିଲାଣି। ଆଉ ଆମେ ଦି ସାଙ୍ଗ ମିଶି ତମ ଦି ଜଣଙ୍କର ବାହାଘର ମଧ୍ୟ ଠିକ କରିଦେଇଛୁ। ଆଉ ତୁ କିଛି କହିଲୁନୁ ଯେ? ବାପାଙ୍କ କଥା ଶୁଣି ସେଠାରୁ ଚାଲିଗଲା। ଆଉ ବୁଲି ପଡି କହିଲା, ମତେ କଣ ପଚାରୁଛୁ? ଆଜି ପାଇଁ ତ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଏକ ହୃଦୟସ୍ପର୍ଶୀ କାହାଣୀ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।